4ଟା ବେଳେ ମୁଁ ଏଠି ରେଡ଼ି ହେଇ ବାହାରି ପଡ଼ିଥିଲି ମୋ ସାଙ୍ଗକୁ ଦେଖା କରିବା ପାଇଁ, କାରଣ ତାର ଆଜି ମ୍ୟାରେଜ୍ ଥିଲା। ହଁ, ମୁଁ ବିଲକୁଲ ବି ମେକଅପ୍ ନେଇନି, କାରଣ ତାଙ୍କ ଘରଟା ଆମ ଘର ପାଖରେ ଆଉ ମୁଁ ଏକୁଟିଆ ଯାଇନଥିଲି। ଆମ ସାହିର ସବୁ ସ୍ତ୍ରୀ ଲୋକମାନେ ମଧ୍ୟ ଯାଇଥିଲେ। ଆଉ ତାର ନା ତୋଳା କନ୍ୟା ବାହାଘର ହେଉଥିଲା, ମାନେ ଯେଉଁଥିରେ ଝିଅ ପୁଅ ଘରକୁ ଯାଏ ଆଉ ସେଇଠି ହିଁ ବାହାଘର ହୁଏ। ଗୋଟେ ଝିଅ ପାଇଁ ତାର ସବୁ କିଛି ଛାଡ଼ି ଶାଶୁ ଘରକୁ ଯିବା ଏତେ ବି ଇଜି ହେଇନଥାଏ। ଆଉ ସତରେ ଝିଅ ବିଦା ମୋମେଣ୍ଟଟା ଏତେ ଇମୋସନାଲ୍ ଥିଲା ନା, ସେଠି ଯିଏ ବି ଥିଲେ ସମସ୍ତଙ୍କ ଆଖିରେ ଲୁହ ଆସିଯାଉଥିଲା। ହଁ, ମାନୁଛି ସବୁ ଝିଅମାନଙ୍କ ଲାଇଫ୍ରେ ଏମିତି ସିଚୁଏସନ୍ ଆସିଥାଏ, କିନ୍ତୁ ଖରାପ ବୋହୂ ହେବାର ସ୍ୱପ୍ନ ନା କାହାର ବି ନଥାଏ। ବାସ୍, ତାର ଶାଶୁଘରେ ଥିବା ସଦସ୍ୟ ଆଉ ସେଠିକାର ପରିବେଶ ନା ତାକୁ ଗୋଟେ ଖରାପ ବୋହୂ ହିଁ କରିଦିଏ। ନିଜର ଘର ଦ୍ୱାର, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ି ଗୋଟେ ପର ଘରକୁ ଚାଲିଯିବା କେତେ ଯେଉଁ କଷ୍ଟ, ସେଇଟା କେବଳ ଝିଅ ହିଁ ଜାଣିଥାଏ। ସେଇ ବଉଳ ବେଣୀ, ସେ ଖୁଦୁରୁକୁଣୀ, ତୁ କେମିତି ଭୁଲିବୁ ଆହା? ଆଲୋ ଫୁଲେଇ ରାଣୀ, ତୋ ଆଖିରେ ପାଣି, ତୁ ଆମକୁ ଛୁରିବୁ।